ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ୱେଟିଂ କି ଆରସି ଟିକେଟର ଝାମେଲା ରହିବ ନାହିଁ, ଯାତ୍ରୀଙ୍କୁ ମିଳିବ କନଫର୍ମ ଟିକେଟ। ଏ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ 5 ବର୍ଷ ମଧ୍ୟରେ ସମସ୍ତଙ୍କୁ କନଫର୍ମ ରେଳ ଟିକେଟ ମିଳିବ, ଏହା ହେଉଛି ମୋଦି ଗ୍ୟାରେଣ୍ଟି। ସେ ଆହୁରି ମଧ୍ୟ କହିଛନ୍ତି ଆଗାମୀ 5 ବର୍ଷ ଭିତରେ ରେଲୱେର କ୍ଷମତା ବହୁତ ବଢ଼ିବ, ଯାହାଦ୍ୱାରା ଯାତ୍ରା କରିବାକୁ ଥିବା ପ୍ରତି ଯାତ୍ରୀଙ୍କୁ ସହଜରେ କନଫର୍ମ ଟିକେଟ ମିଳିପାରିବ। ଭାରତୀୟ ଟ୍ରେନ୍ର ଜେନେରାଲ ଓ ସ୍ଲିପର କୋଚ୍ରେ ଯାତ୍ରୀଙ୍କ ଅହେତୁକ ଭିଡ଼ ଏକ ସାଧାରଣ କଥା। ଅନେକ ସମୟରେ ଏସି କମ୍ପାର୍ଟମେଣ୍ଟଗୁଡ଼ିକରେ ମଧ୍ୟ ଲୋକଙ୍କ ଖଚାଖଚ ଭିଡ଼ ହେଉଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ, କିନ୍ତୁ ଏ ଭିତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଆଗାମୀ 5 ବର୍ଷ ଯାଏଁ ସମସ୍ତ ଯାତ୍ରୀଙ୍କୁ କନଫର୍ମ ଟ୍ରେନ୍ ଟିକେଟ୍ ମିଳିବ, ଆଉ ୱେଟିଂ କିମ୍ବା ଆରଏସି ସମସ୍ୟା ଯାତ୍ରୀଙ୍କୁ ରହିବ ନାହିଁ। ଏଥିସହ ଗତ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରେଲୱେରେ ବହୁତ ପରିବର୍ତ୍ତନ ଆସିଛି। 10 ବର୍ଷ ଅର୍ଥାତ 2014-24 ମଧ୍ୟରେ 31,000 କିଲୋମିଟର ନୂଆ ଟ୍ରାକ୍ ନିର୍ମାଣ, 44,000 କିଲୋମିଟର ରେଳ ଟ୍ରାକ୍ ବିଦ୍ୟୁତକରଣ ହୋଇଥିବା ସେ ସୂଚନା ଦେଇଛନ୍ତି। ଏଥିସହିତ ଏହି ସମୟ ମଧ୍ୟରେ ଦେଶରେ 54,000 ନୂଆ କୋଚ୍ ନିର୍ମାଣ ହୋଇଥିବା ସେ କହିଛନ୍ତି। ବୁଲେଟ୍ ଟ୍ରେନ୍ ପାଇଁ ବିଭିନ୍ନ ଷ୍ଟେସନର କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆସନ୍ତା 2026 ସୁଦ୍ଧା ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।